এই স্পেশালি এই ভাই এই পছপটরে মুন্ড রুচে ঘন্টা দেউলে এতে সুন্দর ଥିଲା ଅଛନ୍ତି ସତରେ ନା? ବାପରେ ବାପ ଆଚ୍ଛା ସେଇ ଭାଇ ଯଦି ଖୋଜୁଥିଲେ ମୁଁ ତାଙ୍କ ପାଇଁ ଗୋଟେ ସାଇଡ କହିବି କହିବି କୁହ ଏ ଝିଅ ମାନେ ହେଲେ ଅଙ୍ଗୁର ପେଣ୍ଠା ପୁଅ ମାନେ ହେଲେ ସେଉ ସତ ନା ଝିଅ ମାନେ ହେଲେ ଅଙ୍ଗୁର ପିଠା ପୁଅ ମାନେ ହେଲେ ସେଉ ତମେ ମତେ ଯେତେ ଯାହା କହିଲେ ମୁଁ ତମର ହେବିନି ବା ଆକାର ମୁଁ ସେଇ ପିଲାର ହେବି ବହୁ ସେଇଥିପାଇଁ କହୁଛି ଭାଇ ହସନି ଗୋଟେ ଧ୍ୟାନ ଦେଇଥିବ ପତଳି ଝିଅର ଷ୍ଟାଇଲ ବେଶୀ ଯେତେ ବୁଢୀ ହେଲେ ଲାଗନ୍ତି କଷି ମୋଟି ଝିଅ ସବୁ ପୋଟଳି ଗୁଡା ଆଉ ସମାଳି ବସି ସେଇଥିପାଇଁ ସେମାନଙ୍କ ଭାଗ୍ୟରେ ମିଳନ୍ତି ବୁଢା ଆଚ୍ଛା ଡେଙ୍ଗି ଝିଅ ସବୁ ବାଉଁଶ ଗଛ ମିଛେଇ ରାଧିକା କହନ୍ତି ମିଛ ଭାଇ ମେନ୍ ଆଇଟମ ଗୋରି ଏ ଯେତେ ଗୋରି ସେତେ ଷ୍ଟୋରି ଏମାନେ ନୁହନ୍ତି କାହାରି ଧନ୍ୟ ତୁମେ ନାରୀ ହାତରେ ମୋବାଇଲ ଫୋନ ଧରି ଏ ଟୋକାକୁ କରୁଛ ଦାଣ୍ଡର ଭିକାରୀ छी ହରି ବୋଲ ଆଜିକାଲି ଟୋକା ମାରନ୍ତି ଫୁଟାଣି କିନ୍ତୁ ପକେଟରେ ନାହିଁ ପଇସା ଆଚ୍ଛା ଆଜିକାଲି ଟୋକା ମାରନ୍ତି ଫୁଟାଣି ପକେଟରେ ନାହିଁ ପଇସା ରାତି ଅଧରେ ଉଠି ଆସି ପୁଣି ବାପକୁ ଡାକନ୍ତି ମଉସା ହରି ବୋଲରେ ଚିରା ଫଟା ପିନ୍ଧି ମାର୍କେଟ ବୁଲୁଛ ବାଦାମ ବେପାରୀ ତମ ସାର୍ ଆଚ୍ଛା ଚିରା ଫଟା ପିନ୍ଧି ମାର୍କେଟ ବୁଲୁଛ ବାଦାମ ବେପାରୀ ତମ ସାର୍ ସ୍ୱାମୀ ସ୍ୱାମୀ କହି ଚିତ୍କାର ଛାଡୁଛ ଓ ମ୍ୟାଡାମ ଇଏ ତମର କୋଉ ପ୍ରକାରିଆ ପ୍ୟାର ଆରେ ଉଲେଇ ଗାଈ କେବେ ବାଡ଼ ଭାଙ୍ଗିବନି ନ ପାଇଲେ ନଡ଼ା କୁଟା ଆଚ୍ଛା ଉଲେଇ ଗାଈ କେବେ ବାଡ଼ ଭାଙ୍ଗିବନି ନ ପାଇଲେ ନଡ଼ା କୁଟା ତମ ବଜାରେ ଷଣ୍ଢକୁ ହଜାରେ ଜୁବାର ଆଚ୍ଛା ଖାଇ ଯିବେ ଲୁଗା ପଟ୍ଟା ତାହେଲେ ହବ କଣ ହବ ଭାତଟେ ହବ ଡାଲିଟେ ହବ ହବ ପୁଣି ଆଉ ରାଇତା ମ୍ୟାଡାମ ତମେ ଖାଲି ଥରେ ହଁ କରିକି ଦେଖ କଣ ହବ ମାରା ପ୍ରସ୍ତାବ ପକେଇ ହେଇଯିବି ତମ ଚାଲନ୍ତି ଏଇ ଖୁସି ପରିପ୍ରେକ୍ଷୀ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଏକ ଦମଦାର ଗୀତର ଦମଦାର ରେକର୍ଡ ଡ୍ୟାନ୍ସ ଗୀତଟି ହେଲା ଧୁଳିଆ ଜନ୍ଦା ଆସ